ଯାନବାହନ ଚଳାଉଥିବା ଲୋକମାନଙ୍କ ପାଇଁ, ଯେଉଁମାନେ ବାଇକ୍ ଚଲାଉଛନ୍ତି କି ଯେଉଁମାନେ କାର୍ ଚଲାଉଛନ୍ତି, ସମସ୍ତଙ୍କ ପାଇଁ ଯେତେବେଳେ ଗାଡ଼ି ଚଲାଉଛନ୍ତି ନା, ସେତେବେଳେ ଗାଡ଼ି ଟିକେ ଧୀରେ ଚଲାନ୍ତୁ ଆଜ୍ଞା। କାହିଁକିନା ଆପଣମାନେ ସିନା ଭାବୁଛନ୍ତି ମୋର କିଛି ହେବନି, କିନ୍ତୁ ଆପଣଙ୍କ ଫେରିବା ବାଟକୁ କିଏ ପଣତକାନି ମେଲି ଦେଇକି ଅନେଇ ବସିଛି, ତ ଆଉ କିଏ ସେ ବାପା ଡାକିବ ବୋଲି ଅନେଇ ବସିଛି, ତ ଆଉ କିଏ ହାତର ରାକ୍ଷୀ ବାନ୍ଧିବା ପାଇଁ ଅନେଇ ବସିଛି। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି କି ଗାଡ଼ି ଚଲାଇବା ବେଳେ ପ୍ଲିଜ୍ ଦୟାକରି ମିଟରକୁ ଦେଖନ୍ତୁ। ମିଟରରେ ଗୋଟେ ରେଡ୍ ସିଗ୍ନାଲ୍ ଅଛି ଆଜ୍ଞା। ସେ ରେଡ୍ ସିଗ୍ନାଲ୍ଟି ରେଡ୍ ସିଗ୍ନାଲ୍ ନୁହଁ, ସେଇଟା ହେଉଛି ଡେଡ୍ ସିଗ୍ନାଲ୍। ତ ସେଇ ଡେଡ୍ ସିଗ୍ନାଲ୍ର ଠିକ୍ ତଳକୁ ଗାଡ଼ି ଚଲାନ୍ତୁ ନା, କାହିଁକିନା କିଏ କହିପାରିବ କେତେବେଳେ କ'ଣ ହେବ। ସେଥିପାଇଁ ନିଜର ଯତ୍ନ ନେବା ଥରେ ନିଜେ ଶିଖନ୍ତୁ, ଆଉ ଥରେ ଜାଣି ରଖନ୍ତୁ କି କେହି ଜଣେ ଆପଣଙ୍କୁ ଅପେକ୍ଷା କରିଛନ୍ତି, କେହି ଜଣେ ଆପଣଙ୍କୁ ଅପେକ୍ଷା କରିଛନ୍ତି।